scene. ଏଉଠୁ 50 ମିଟର ଏଇ ଆଗ ଆମେ ନାଚିବା ଆହୁରି ନାଚି ନାଚି ଯିବା ଲେଟ୍ ହେଲା ନା ଖାଇବା ପରେ ଖରାପ ହେଇଯିବ ଖରାପ ହେଲେ ନ ଖାଇଲେ ବି ଚଳିବ ନାଚିବା ମୁଁ ପୁରା ଭିଡ଼ିଓ କରୁଛି ତମେ ନାଚ କିଏ ଦେଖିବା ଏଠି କ୍ୟାମେରା ନାହିଁ କିଛି ନାହିଁ साइड करियो कहीं बाहर दियो बाहर दियो बाहर दियो बाहर दियो